ଭାରତରେ ପ୍ରଯୁକ୍ତି ବିଦ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଟେକ୍ କମ୍ପାନୀମାନେ ନିଜ ନିଜର ନୂଆ ଉତ୍ପାଦକୁ ବଜାରକୁ ଛାଡୁଛନ୍ତି। ଏହା ଯୋଗୁଁ ଲୋକମାନଙ୍କର କାମ ସହଜ ହେଉଥିବା ବେଳେ ଦେଶ ଡିଜିଟାଲ ଆଡ଼କୁ ଗତି କରୁଛି। ସେହିପରି ପ୍ରତିଷ୍ଠିତ ଟେକ୍ କମ୍ପାନୀ ଆମାଜନ୍ ନିଜର ଇକୋ ଡିଭାଇସ୍ରେ ଲାଇଭ୍ ଟ୍ରାନ୍ସଲେସନର ଆଗମନ ନେଇ ଘୋଷଣା କରିଛି, ଯାହା ଆଲେକ୍ସା ଅନୁବାଦକ ଭାବରେ ରିଏଲ୍ ଟାଇମ୍ରେ ଦୁଇ ଭିନ୍ନ ଭାଷାରେ ବାର୍ତ୍ତାଳାପ କରିବାକୁ ସକ୍ଷମ ହେବ। ମସେବଲ ଅନୁଯାୟୀ ଇଂରାଜୀ ଏବଂ ସ୍ପାନିଶ ସମେତ ଆମେରିକାର ଇକୋ ଡିଭାଇସ୍ ପାଇଁ ମୋଟ 6 ଭାଷା ଯୋଡ଼ି ହେବା ସହିତ ଜନତାଙ୍କ ପାଇଁ ଏହି ବୈଶିଷ୍ଟ୍ୟ ପହଞ୍ଚାଉଛି। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।